ମୋମୋ ତିଆରି କରିବା ଏତେ ସହଜ ବୋଲି ମୁଁ ପ୍ରଥମ ଥର ଜାଣିଲି। ତାହା ପୁଣି ମାର୍କେଟ ଠାରୁ ଏତେ ଟେଷ୍ଟି। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଇଜି ୱେରେ ମୋମୋ କେମିତି ତିଆରି ହୁଏ ଶିଖନ୍ତୁ। ମାର୍କେଟରେ ତ ମଇଦାରେ ତିଆରି କରନ୍ତି, ଯେହେତୁ ଅଟାଟା ଆମ ଦେହ ପାଇଁ ଭଲ ତ ମୁଁ ଏଠି ଅଟା ନେଇଛି 1/2 କିଲୋ। ଅଟା ଚକୁଡ଼ିଲା ବେଳେ ଲୁଣ ପାଣି ସହିତ ଅଳ୍ପ କିଛି ତେଲ ଦେଇ ତାକୁ ଭଲସେ ଚକୁଡ଼ି ଦେବେ ଆଉ ଚକୁଡ଼ି ସାରିକି ଅଧଘଣ୍ଟେ ଢାଙ୍କିକି ରଖିଦେବେ। ଏପଟେ ଚିକେନକୁ ମୁଁ ପରିଷ୍କାର କରି ଧୋଇ ଦେଇଛି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକି ଠିକ୍ ଏଇଭଳି ପ୍ରସ୍ତୁତ କରିଛି। ଏପଟେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଅଳ୍ପ କିଛି ତେଲ ଆଉ ଲୁଣ ସହିତ ରେଡ଼ି ହେଇଗଲା ଚିକେନ। ଅଦା, କଞ୍ଚାଲଙ୍କା, ରସୁଣକୁ ଦରଦର କୁଟା କରି ନିଶ୍ଚିନ୍ତ ପକାଇବେ, ଜମା ବି ସ୍କିପ୍ କରିବେନି, କାରଣ ପ୍ରାୟତଃ ଚାଇନିଜ୍ ଖାଦ୍ୟରେ ସେଇଟା ଆବଶ୍ୟକତା ବେଶୀ ହେଇଥାଏ, କାରଣ ଦ୍ୱିଗୁଣା ଟେଷ୍ଟଟାକୁ ସେଇ ହିଁ ବଢ଼େଇଥାଏ। ଆପଣମାନେ ଚାହିଁଲେ ରୁଟି ପରିକା ବେଲି ତାକୁ ଛୋଟ ଛୋଟ କରିପାରିବେ ଗ୍ଲାସ୍ କିମ୍ବା ଗିନା ସାହାଯ୍ୟରେ, ନହେଲେ ପୁରୀ ପରିକା ସେପ୍ ବି ଦେଇପାରିବେ। ଯେମିତି ହେଲେ ବି ଗୋଲ ହେବା ଦରକାର। ରୁଟିର ଚାରିପଟେ ପାଣି ହାତ ଆମେ ବୁଲେଇ ଦେବା, କାରଣ ମୋମୋଟି ମୋଡ଼ିବା ପାଇଁ ଆମକୁ ସହଜ ହେବ। ଗୋଟେ 2 ଗ୍ଲାସ୍ ପାଣି ମୁଁ ଗ୍ୟାସରେ ଫୁଟିବା ପାଇଁ ଆଗୁଆ ଦେଇଥିଲି, କାରଣ ପାଣି ଫୁଟି ସାରିଲା ପରେ ମୋମୋକୁ ଆମେ ଷ୍ଟିମ୍ କରିବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ଷ୍ଟିମ୍ ବାଲା ମୋମୋ ଆମର ପ୍ରସ୍ତୁତ ହେଇଗଲା। ଏହା ପରେ ଯିବା କୁରକୁରା ମୋମୋ ତିଆରି କରିବା, କାରଣ ମୋତେ ଆଜି 2 ପ୍ରକାରର ମୋମୋ ତିଆରି କରିବାର ଥିଲା। କୁରକୁରା ପାଇଁ ମକା ଚିପ୍ସକୁ ଦରଦର କୁଟା କରି ବା ପାଉଡ଼ର କରି ରଖିଦେଇଛୁ। ପ୍ରଥମେ ମୋମୋକୁ ଆରାରୁଟ ପାଉଡ଼ର ଗୋଳେଇ କରିକି ରଖିଥିବା ମକା ଚିପ୍ସର ପାଉଡ଼ରରେ ଏମିତି ଗୋଳେଇ ଦେବା, ତାପରେ ତେଲ କଢ଼ାରେ ଛାଡ଼ିଦେବା। ଏକା ବେଳକେ ଅଧିକ କରି ପକାଇବାନି, 5-6ଟା କରି ପକାଇବା, କାରଣ ଏମିତି କଲେ ନଉଟେଇବା ପାଇଁ ଆମକୁ ସହଜ ହେବ। ଇଏ ବି 5-7 ମିନିଟ୍ ତେଲ କଢ଼ାରେ ଫ୍ରାଏ ହେଲା ପରେ ଦେଖନ୍ତୁ ଇଏ ବି ପ୍ରସ୍ତୁତ ହେଇଗଲା କୁରକୁରା ବାଲା ମୋମୋ। ଖାଇବାକୁ ଯେତେ ଟେଷ୍ଟି, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର ହେଇଥିଲା। ଏପଟେ ଟମାଟୋ କେଚପ୍ और ସେଜୱାନ୍ ଚଟୁଣି ମୋ ପାଖରେ ଆଭେଲେବୁଲ୍ ଥିଲା, କାରଣ ମୋମୋର ଟେଷ୍ଟ ବହୁତ ସେଥିରେ ବଢ଼ିଆ ଆସେ। ଏହିପରି ଘରେ ବି ଦିନେ ବନେଇକି ଦେଖ, ଦେହ ବି ଭଲ ରହିବ, ମନ ବି ବୁଝିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।